ଲୋକ ଯାଉଥିବେ କଣ୍ଟ୍ରୋଲ ଚାଉଳ ମିଳିଲା ଭଳିଆ ଭିତରକୁ ଯିବୁ ଏତେ ଗ୍ରାମରେ संसार मुख्यतः कर्मण अनुसूदन गजानन को प्रणाम करते जय गणेश भगवान की ओम नमः चंद्रिकाय ओम नमः चंद्रिकाय ଏବେ ଆପଣମାନେ ଦେଖୁଛନ୍ତି ମା ଭଦ୍ରକାଳୀ काली कराली नरमुंडमाली काली कराल बदना भूरा नंदमाला विभूषा महामारी ठाकुर ଯେମିତି ରାମକୃଷ୍ଣ ପରମହଂସ ଡାକୁଥିଲେ ଦକ୍ଷିଣ କାଳିକାଙ୍କୁ ସେମିତି ମା ରକ୍ଷା କର ଲମ୍ବି ଯାଇଛି ଆଜି ପର୍ଯ୍ୟନ୍ତ ତାଙ୍କର ଦେଇ ଅପୂର୍ବ ସେ ସ୍ୱରୂପ କାଳି ହେଉଛନ୍ତି ସଂହାରକାରୀ ଜଗତର ସବୁ
ଯଦି ଆନ୍ଧ୍ରା ଟ୍ରକ ଚଢ଼ି ଯାଇଥାନ୍ତା କଣ ହେଇଥାନ୍ତା ତମ ଅବସ୍ଥା? କଣ କହିଲେ ବାବୁ? ମୁଁ ନ୍ୟାସନାଲ ହାଇୱେରେ ପଡ଼ିଯିବି। ହଁ ମୁଁ ଆଉ କଣ ମୁଁ ପହଞ୍ଚି ଗଲି ବୋଲି ସିନା। ହେଠି ଚନ୍ଦ୍ର ମୁଁ ତମକୁ ମଦ ପିଇବା ପାଇଁ କାହିଁକି ମନା କରୁଛି ଜାଣିଛି? ମୁଁ ତମକୁ ମୋ ଘରର ଭଡ଼ାଟିଆ ବୋଲି ଭାବୁନି ମ। ମୁଁ ଭାବୁଛି ତମକୁ ମୋ ନିଜର ସାନ ହେଇଗଲି। ହେଠି କେତେ ଦିନର ମୋର ଇଚ୍ଛାଟା ପୂରଣ ହବ ଠିକ 15 ବର୍ଷ ତଳେ ମୋ ବାଇପ ମରିଗଲା। ସେଇ ଦିନଠୁ ମୁଁ